ଆସନ୍ତା ସପ୍ତାହ ଭିତରେ ସିଏଚ୍ଏସ୍ଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷା ମଡ୍ୟୁଲ୍ ଏବଂ ପ୍ରଶ୍ନ ଢାଞ୍ଚା ଚୂଡ଼ାନ୍ତ କରିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଭୂପିନ୍ଦର ସିଂ ପୁନିଆଙ୍କ ଅଧ୍ୟକ୍ଷତାରେ ଏକାଡେମିକ୍ କାଉନ୍ସିଲ୍ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିରେ 30% ସିଲାବସ୍ ବାଦ୍ ଦେବା ପରେ ଯୁକ୍ତ ଦୁଇ ପ୍ରଶ୍ନ ଢାଞ୍ଚା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏ ବିଷୟରେ ଆଲୋଚନା କରିବା ପାଇଁ ବୈଠକରେ ପ୍ରାୟ 50 ଜଣ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଯୋଗଦେବେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର କଥା। ବର୍ତ୍ତମାନ ପିଲାମାନେ ଆସି ଭିନ୍ନ ଭିନ୍ନ ମହାବିଦ୍ୟାଳୟମାନଙ୍କରେ କ୍ଲାସ୍ ଆରମ୍ଭ ହୋଇସାରିଛି 11 ତାରିଖରୁ, ଆଉ କ୍ଲାସ୍ ପାଠପଢ଼ା ଚାଲିଛି। ରବିବାର ବି ଛୁଟି ନାହିଁ, କ୍ଲାସ୍ ହେବ, ତାକୁ ବି ସମସ୍ତେ ମାନିଛନ୍ତି, ଆଉ ସବୁପ୍ରକାର ଆମର ଏସ୍ଓପିକୁ ନେଇ କ୍ଲାସ୍ ଚାଲିଛି। କିନ୍ତୁ ଗୋଟିଏ କଥା କହିବା କଥା, ବହୁତ ପିଲାମାନଙ୍କ ପାଖରେ ଆମର ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନଥିଲା, ଏଣୁ ପିଲାମାନେ ଯାହା ବି ଆଗରୁ ଅନଲାଇନ୍ କ୍ଲାସ୍ ହୋଇଥିଲା ତା ପିଲାମାନଙ୍କ ପାଖରେ ସେମାନେ ତାକୁ ବୁଝିପାରିନଥିବେ। ଏଣୁ 100 ଦିନ ଭିତରେ ପ୍ଲସ୍ ଟୁ ପିଲାଙ୍କର ପାଠ, ସେକେଣ୍ଡ ଇୟର୍ର ପାଠ ସରିବାଟା ଏତେ ସହଜ ନୁହଁ। ତା ଛଡ଼ା ବହୁତ କଲେଜରେ ପ୍ରାକ୍ଟିକାଲ୍ ବି କରିନାହାନ୍ତି, ଏଣୁ ମିନିମମ୍ ତ ପ୍ରାକ୍ଟିକାଲ୍ ଫିଜିକ୍ସରେ 20ଟା ପ୍ରାକ୍ଟିକାଲ୍ ଅଛି, କେମିଷ୍ଟ୍ରି ବି ସେମିତି 15-16ଟି ପ୍ରାକ୍ଟିକାଲ୍ ଅଛି, ବାୟୋଲୋଜିରେ ପ୍ରାକ୍ଟିକାଲ୍, କମ୍ପ୍ୟୁଟର ସାଇନ୍ସ, ଆଇଟିରେ ସବୁ ପ୍ରାକ୍ଟିକାଲ୍ ଅଛି। ଯେହେତୁ ଆମର ରେଷ୍ଟ୍ରିକ୍ସନ୍ ରହିଛି, 25 ପିଲାରୁ ଅଧିକା ରହିପାରିବେନି ଗୋଟେ ଗ୍ରୁପ୍ରେ, ଏଣୁ 25 ପିଲାଙ୍କୁ ନେଇକି କ୍ଲାସ୍ ସେକ୍ସନ୍ ବର୍ତ୍ତମାନ ଚାଲିଲା ବେଳକୁ ମାନେ ଗୋଟେ କଲେଜରେ 250 ଯଦି ଅଛନ୍ତି, 10ଟା ଗ୍ରୁପ୍ ହୋଇକି ପାଠ ପଢ଼ା ହେଉଥିବ, ପ୍ରାକ୍ଟିକାଲ୍ ବି ସେହିଭଳି ହେବ। ଏଣୁ 100 ଦିନରେ କ୍ଲାସ୍ ସାରି ପରୀକ୍ଷା କରିବା, ପିଲାଙ୍କୁ ପ୍ରିପାରେସନ୍ କରିବା ପାଇଁ ଯଥେଷ୍ଟ ସମୟ ମିଳିବନି। ଏଣୁ ଗୋଟିଏ କଥା ଆମର ଅନୁରୋଧ ରହୁଛି, ଆଗରୁ ବି ମୁଁ ଥରେ ଏଇ ଅନୁରୋଧ ରଖିଥିଲି ଯେ ପିଲାମାନଙ୍କରକୁ 70% ପଢ଼ା ଯାଉ, କାହିଁକି ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, କିନ୍ତୁ ସେଥିରୁ କିଛିଟା ଲିମିଟେଡ୍ ଚାପ୍ଟର ଯଦି କରାଯିବ, ତାଙ୍କୁ କୁହାଯିବ ଯେ ଏଇ ଚାପ୍ଟର ଗୁଡ଼ାକରେ ତୁମ ପ୍ରଶ୍ନ ଆସିପାରିବ, ଯେଉଁ ଚାପ୍ଟର ଗୁଡ଼ାକ ଭଲ ବୋଲି ଭାବୁଛନ୍ତି ଆମର କମିଟି ଭାବିବେ, ଶିକ୍ଷାବିତ୍ମାନଙ୍କୁ ଯେ କମିଟି କରାଯାଇଛି ଆଉ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ସେମାନେ ଲିମିଟେଡ୍ ଚାପ୍ଟର। ଥରେ ଏଇଭଳି ଅବସ୍ଥା ହୋଇଥିଲା ଇଲେକ୍ସନ୍ ପାଇଁ, ଯେତେବେଳେ CBSEରେ ଏଇଭଳି କରାଯାଇଥିଲା, 12th class ପିଲାଙ୍କ ପାଇଁ ଚାପ୍ଟର ନିର୍ଦ୍ଦିଷ୍ଟ କରିଦିଆଯାଇଥିଲା। ଏଣୁ ସେଇଭଳି ଯଦି କରାଯିବ ପିଲାମାନେ ଭଲ କରିପାରିବେ, ନଚେତ୍ ଆମର CHSE ବୋର୍ଡ଼ ବହୁତ ଅସୁବିଧାରେ ରହିବେ। ଫେର୍ ତାକୁ ଗ୍ରେସ୍ ମାର୍କ ଦେବେ, ଗ୍ରେସ୍ ମାର୍କ ଦେଇକି ରେଜଲ୍ଟ ବଢ଼େଇବା ପାଇଁ ଚେଷ୍ଟା କରିବେ, ଆଉ ସେତେବେଳେ କେବଳ ପିଲା ପାସ୍ ହେବେ, ଆଉ ଆମର ଯେଉଁ A1 ପାଇବା ପିଲା ଆଉ ଫାର୍ଷ୍ଟ କ୍ଲାସ୍ ପିଲା, ମେରିଟ୍ ପିଲା କମିଯିବ, କାହିଁକି ଏଇ ମାର୍କ ଗୁଡ଼ାକ ତାଙ୍କର ଦରକାର ଆସିବ ଭବିଷ୍ୟତରେ, ସେତେବେଳେ ଯେମାନେ କୌଣସି ଏକ ପ୍ରଫେସନାଲ୍ କ୍ୟାରିୟର୍କୁ ଯିବେ ବା ସେମାନଙ୍କର ପ୍ଲେସମେଣ୍ଟ ପାଇଁ ଇଞ୍ଜିନିୟରିଂ ବେଳେ ସେମାନେ କେତେ କମ୍ପାନୀ ଅଛନ୍ତି ଯେଉଁମାନେ 70% ପ୍ଲସ୍ ଟୁରେ ରେଷ୍ଟ୍ରିକ୍ଟ କରୁଛନ୍ତି ବା 60% ରେଷ୍ଟ୍ରିକ୍ଟ କରୁଛନ୍ତି, ଏଣୁ ପିଲାମାନେ ହରାଇ ବସିବେ ନିଜ କ୍ୟାରିୟର୍। ଗ୍ରେସ୍ ମାର୍କ ଦେବା ଅପେକ୍ଷା ଯଦି ଆମର କିଛି ପର୍ଟିକୁଲାର ଚାପ୍ଟର ସେଥିରୁ କରିଦିଆଯିବ ତାହେଲେ ବହୁତ ଉଚିତ ହେବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନପତ୍ର ରହିବ ପିଲାମାନଙ୍କର ପାଠପଢ଼ାକୁ ଦେଖି ପ୍ରଶ୍ନପତ୍ର କରିବା ଉଚିତ ହେବ ବୋଲି ମୁଁ ଭାବୁଛି, କାହିଁକି ଯଦି ସବୁଦିନିଆ ଭଳି ପ୍ରଶ୍ନପତ୍ର ରହିବ ଆଉ ବହୁତ ଗୁଡ଼ିଏ ଆପ୍ଲିକେସନ୍ କ୍ୱେଶ୍ଚିନ୍ ପଡ଼ିଯିବ ତାହେଲେ ପିଲାମାନେ କରିପାରିବେନି। ଦେଖନ୍ତୁ, ଭୁବନେଶ୍ୱର, କଟକ ଆଉ ପୁରୀ, ବାଲେଶ୍ୱର, ରାଉରକେଲା, ତ ସମ୍ବଲପୁର କିଛି ଅସୁବିଧା ନହୋଇପାରେ, କିନ୍ତୁ ଆମେ ଆଖି ଆଗ ରଖିବା ମାଲକାନଗିରି, ନବରଙ୍ଗପୁର, ଧର୍ମଗଡ଼, ଜୁନାଗଡ଼, ବାଲିଆପାଳ, ଏଇ ଜିନିଷ ପିଲାଙ୍କୁ ଆମେ ଆଖି ଆଗ ରଖିବା ଯେଉଁଠି କୌଣସି ପ୍ରକାର ସୁବିଧା ନାହିଁ। ମୁଁ ତ ବହୁତ ବିନମ୍ରତା ସହିତ କହୁଛି, ବହୁତ କଲେଜ ଅଛି ଯେଉଁଠି ଅଧ୍ୟାପକ ବି ନାହାନ୍ତି, ସରକାରୀ ମହାବିଦ୍ୟାଳୟ ଆଉ ସରକାରୀ ଏଡ଼େଡ୍ ବିଦ୍ୟାଳୟମାନଙ୍କରେ ନାହାନ୍ତି। ଇଭେନ୍ ଭୁବନେଶ୍ୱରରେ ମହାବିଦ୍ୟାଳୟ ଅଛି, ଯେଉଁ ମହାବିଦ୍ୟାଳୟରେ କେମିଷ୍ଟ୍ରି ଅଧ୍ୟାପକ ନାହାନ୍ତି, ସେମାନେ ପିଲାମାନଙ୍କୁ ଗେଷ୍ଟ ଲେକ୍ଚର ଆଣିକି କ୍ଲାସ୍ କରୁଛନ୍ତି। ଏଣୁ ଏଇ ସବୁକୁ ଯଦି ଆମେ ଆଖି ଆଗରେ ରଖିବା ତାହେଲେ ସରକାର ଯେଉଁ ନିୟମଟା କରିଛନ୍ତି ତାହାର ଉତ୍କୃଷ୍ଟତା ପାଇବେ। ମହାମାରୀ 2020-21 ଶିକ୍ଷାବର୍ଷର ପାଠପଢ଼ାକୁ ଗଭୀର ଭାବେ ପ୍ରଭାବିତ କରିଛି।
ଏହି କାରଣରୁ ପିଲାଙ୍କ ବୋଝ କମାଇବା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ ହେବାର ସମ୍ଭାବନା ବି ଅଛି। ତେବେ ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏଣୁ 70% ସିଲାବସ୍ ସହିତ 100 ଦିନର ପାଠପଢ଼ା ସୁରୁଖୁରୁରେ ସାରିବା ପରେ କିଭଳି ପିଲାମାନେ ପରୀକ୍ଷା ଦେବେ ସେ ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମ କଲେଜରେ ପ୍ରାୟ 80% କୋର୍ସ ଏବେ ସରିଗଲାଣି, ଏବେ ରିଭିଜନ୍ ହେଉଛି। ତ ଯାହା ବି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଡିସିଜନ୍ ନେବ ଭଲ ହିଁ ନେଇଥିବ, ଆଉ ସେଇ ହିସାବରେ ଆମେ ପ୍ରିପେୟାର କରିବୁ। ଯାହା ବି ଡିସିଜନ୍ ନିଆହେଉଛି ଟିକେ ଜଲ୍ଦି ନେଲେ ଭଲ ହେବ। ହଁ, ବେଶୀ ତ ହେଇଯାଉଛି, ବହୁତ ଅଧିକ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ରଖିବା ତ ଯେମିତି ହେଲେ ଦରକାର। ଆଉ ଯାହା ବି କମେଇ ହେଇପାରିବ ତା କମେଇ ଦିଆଯାଉ। ଏବେ ବର୍ତ୍ତମାନ ପିଲାଙ୍କ ପାଇଁ ସେଲ୍ଫ ଷ୍ଟଡି ବହୁତ ଦରକାର ହେଇଛି, ଆଉ ଏତେ ବି କଲେଜ ଯେଉଁମାନଙ୍କ ଖୋଲା ହେଇନି ସେମାନଙ୍କୁ ସେଲ୍ଫ ଷ୍ଟଡି ଉପରେ ହିଁ ଟିକେ ଗୁରୁତ୍ୱ ଦେବା ଦରକାର। ଚାଲିଛି ପ୍ରିପାରେସନ୍, ଚେଷ୍ଟା କରିବୁ ଭଲ କରିବା ପାଇଁ। ନା 80% କଭର ଅପ୍ ହେଇଥିଲା, ବାକି ହେଇନି, ଏବେ ହେଉଛି, ରିଭିଜନ୍ ବି ହେଉଛି ଏବଂ କଭର ଅପ୍ ବି କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆମର ଅନଲାଇନ୍ କ୍ଲାସ୍ରେ ପ୍ରାୟ 80% କଭର ହେଇଯାଇଥିଲା, କିନ୍ତୁ ମୁଁ ଚାହୁଁଛି ଯେ 10th ଯେମିତି ମାନେ 30% ତାଙ୍କର ସବଜେକ୍ଟିଭ୍ କରିଛନ୍ତି ଆଉ ବାକି 50 ମାର୍କର ୱେ ମାର୍କ କରିଛନ୍ତି, ସେମିତି ଯଦି ଆମର କରାହୁଅନ୍ତା ତାହେଲେ 30 ମାନେ ଆମର 70 ଅଛି ସବଜେକ୍ଟିଭ୍ ଆଉ 30 ତ ପ୍ରାକ୍ଟିକାଲ୍ ରହୁଛି। ଯଦି ଆମର ସେମିତି ଯଦି ୱେ ମାର୍କ ତାଙ୍କ ଭଳି କରାହୁଅନ୍ତା ତାହେଲେ କିଛି ଭଲ ହୁଅନ୍ତା, କାରଣ ତାଦ୍ୱାରା ଆମର 50 ଏଣ୍ଟ୍ରାନ୍ସ ପାଇଁ ବି ହେଇପାରନ୍ତା, ଆଉ ଯେଉଁ 30 ମାର୍କ ରହନ୍ତା ସେଇଟା ଆମର ହେଇଯାଆନ୍ତା ସବଜେକ୍ଟିଭ୍ ପାଇଁ। ଆଉ ଯେଉଁ କୋର୍ସ କମେଇବା ପାଇଁ ସରକାର କହୁଛନ୍ତି ସେଇଟା ଏବେ ଯେଉଁ କୋର୍ସ ସବୁ ଅଛି ତାହା ସବୁ ଇମ୍ପୋର୍ଟାଣ୍ଟ କୋର୍ସ ତ ଅଛି ଯେଉଁଟା ଏଣ୍ଟ୍ରାନ୍ସ ପାଇଁ ନିହାତି ଦରକାର। ଯଦି ସରକାର ଠିକ୍ ଭାବୁଛନ୍ତି ତାହେଲେ ସେଟା କରନ୍ତୁ, ତାଦ୍ୱାରା ନିଶ୍ଚୟ ସମସ୍ତଙ୍କ ଭଲ ହୋଇପାରିବ। ସିଲେକ୍ଟିଭ୍ ଚାପ୍ଟର୍ ଗଲେ ଭଲ ହେବ, କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର୍ ହେଉଛି ସେଇଟା ରଖନ୍ତୁ, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ମାନେ କାଟିଦେଲେ ଚଳିପାରିବ ସେଇଟା କାଟିଦେଲେ ଆମେ, ହଁ, ଯେଉଁଟା ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ ଆଉ ବୋଥ୍ CHSE ଆଉ ଇମ୍ପୋର୍ଟାଣ୍ଟ ମାନେ ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ ସେସବୁ ଚାପ୍ଟର୍ ରଖାଯାଉ, ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ନୁହେଁ ମାନେ କାଟିଦେଲେ ଚଳିଯିବ ସେଟାକୁ କଟାଯାଉ, ଯାହାଦ୍ୱାରା ସମସ୍ତଙ୍କର ଉପକାର ହେଇପାରିବ ଆଉ ଭଲ ମାର୍କ ବି ଆସିପାରିବ। ଅନ୍ୟପଟେ ଗତବର୍ଷ ଯୁକ୍ତ 2 ପରୀକ୍ଷା ଦେଇଥିବା ପ୍ରାୟ 13,000ରୁ ଅଧିକ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଥିଲେ। ତେବେ ସେମାନଙ୍କ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଯୁକ୍ତ 2 ରିଚେକିଂର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।